ଆଜି ଆପଣଙ୍କୁ ଗୋଟିଏ କଥା କହିବି। ରାଜ୍ୟରେ ଅନେକ ହୋମଗାର୍ଡ଼ ଅଛନ୍ତି। ରାଜ୍ୟରେ ସବୁଯାକ ସରକାରୀ ହସ୍ପିଟାଲ ଆପଣ ଦେଖିବେ, ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ରାଜ୍ୟରେ ଆପଣ ଜିଲ୍ଲାଠୁ ନେଇକି, ବ୍ଲକଠୁ ନେଇକି, ଯଦି ଆସିକି ରାଜଧାନୀ ଯାଇକି ପହଞ୍ଚିବେ, ସବୁ ଜାଗାରେ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ସବୁ ଠିଆ ହେଇଛନ୍ତି। ବିଭିନ୍ନ ପ୍ରକାର କମ୍ପାନୀ ଆପଣ ଦେଖିବେ, ତାଙ୍କର ସିକ୍ୟୁରିଟି ଗାର୍ଡ଼ ସବୁ ଠିଆ ହେଇଛନ୍ତି। ମୋର ଖାଲି ଗୋଟିଏ ପ୍ରଶ୍ନ ଆପଣ ସମସ୍ତଙ୍କୁ, ସରକାରଙ୍କର ଯଦି ଏତେ ଅନୁଷ୍ଠାନ ଅଛି ଆଉ ସବୁ ସରକାରୀ ଅନୁଷ୍ଠାନରେ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ଅଛି, ମୁଁ କହିଲି ହୋମଗାର୍ଡ଼କୁ କାହିଁକି ୟୁଜ୍ କରାଯାଉ ନାହିଁ? ଏଠି କେଉଁ ପ୍ରାଇଭେଟ୍ ବେପାରୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରାଇଭେଟ୍ ବିଜନେସମାନଙ୍କୁ ଏନଗେଜ୍ କରାଯାଉଛି କି? ମୋର ପ୍ରଶ୍ନ, ମୁଁ ଜାଣିନି ଆଜ୍ଞା। ତାପରେ 2 ନମ୍ବର ଜିନିଷ, ଏ ଯେଉଁ ପ୍ରାଇଭେଟ୍ ବିଜନେସମାନଙ୍କୁ ଏଠି ଏନଗେଜ୍ କରାଯାଉଛି, ସେଠୁ କେତେ ଲୋକ ସରକାରୀ ବାବୁ ଆଉ ମନ୍ତ୍ରୀଙ୍କ ଘରେ କାମ କରୁଛନ୍ତି, ତାର ଉତ୍ତର ବି ଆପଣ ରଖିବେ। ତ ସରକାରୀ ବାବୁ ଆଉ ମନ୍ତ୍ରୀମାନଙ୍କ ଘର ପାଇଁ ଲୋକ କାମ କରିବେ ବୋଲି ଆପଣ ପ୍ରାଇଭେଟ୍ ଏଜେନ୍ସିକୁ ସିକ୍ୟୁରିଟି ସଂସ୍ଥା ଦେବେ ଆଉ ହସ୍ପିଟାଲ ଦେବେ, ଇଏ କ'ଣ ଠିକ୍ କଥା?